Hello, hi friends, welcome to Angel's Kitchen and Vlogging. Friends, ଆଜି ମୁଁ ବନେଇବି, ଦେଖିପାରୁଥିବେ, ଆଜି ଗୋଟେ ନୂଆ ରେସିପି ସହିତ ପୁଣି ଆସିଗଲି। ଆଉ ସେଇଟା ହେଉଛି ଆମର ଯେଉଁ ଗ୍ରୀନ୍ ଚିଲିର ଆଚାର, ମାନେ କଞ୍ଚା ଲଙ୍କାର ଆଚାର। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଭିଡ଼ିଓଟି ଦେଖିବା କେମିତି କ'ଣ ମୁଁ ବନଉଛି। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏମିତି ୟମି ୟମି ଆଚାର ବନେଇକିରି ଘରେ ଏନ୍ଜୟ କରନ୍ତୁ। Let's start today's recipe. First ମୁଁ ଏଠି କିଛି କଞ୍ଚା ଲଙ୍କା ନେଇଯାଇଛି। ଦେଖନ୍ତୁ, କଞ୍ଚା ଲଙ୍କାଟାକୁ ଏଠି ଭଲ ଭାବେ ତାକୁ କ୍ଲିନ୍ କରିକି ଧୋଇ ନେଉଛି। ଏଭଳିଆ ପାଣିରେ ଧୋଇକି ତାକୁ ଛାଣିକିରି ଏମିତି ତା'ର ଡେମ୍ଫଟାକୁ ଛଡ଼େଇ ନେଉଛି। ଦେଖନ୍ତୁ, ସବୁ ଏମିତି ଗୋଟି ଗୋଟି କରି ସବୁଗୁଡ଼ା ଡେମ୍ଫ ଛଡ଼େଇ ନେବେ। ଦେଖିପାରୁଥିବେ, ସବୁ ଲଙ୍କା ଗୁଡ଼ାକ ମୁଁ ଏଇଭଳିଆ ଛଡ଼େଇ ନେବି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଥିରୁ ଲଙ୍କା ଗୁଡ଼ାକ ଯେହେତୁ ପାଣି ଲାଗିଲେ, ମଏଶ୍ଚର ରହିଲେ ଆଚାର ଖରାପ ହେଇଯିବ, ସେଥିପାଇଁ ମୁଁ ଗୋଟେ କପଡ଼ାରେ ଏଠି ମଏଶ୍ଚରଟା ଛଡ଼େଇବା ପାଇଁକା ଏଠି ପୁରା ଭଲ ଭାବେ ପୋଛିକି ରଖିଦେଇଛି ତା ଦେହରେ ଭିଜେଇକି। ଦେଖିପାରୁଥିବେ, ଏକଦମ ଡ୍ରାଏ ହେଇଯାଇଛି ଲଙ୍କା ଗୁଡ଼ାକ। ଆପଣମାନେ ଚାହିଁଲେ ଖରାରେ ଘଣ୍ଟେ 2 ଘଣ୍ଟା ମଧ୍ୟ ଶୁଖେଇ ପାରିବେ। ଏମିତି ସବୁଗୁଡ଼ା ଲଙ୍କାକୁ ମୁଁ ଏଠି ଶୁଖେଇକି ନେଇସାରିଛି। ଏବେ ଲଙ୍କାକୁ ଆମେ କଟ୍ ଦେବା। ଦେଖନ୍ତୁ, ଏଇଭଳିଆ କଟ୍ ମୁଁ ଦେଇଦେଉଛି। ଲଙ୍କା ପୁରା କାଟିବା ଦରକାର ନାହିଁ। ଆପଣ ଚାହିଁଲେ ଦୁଇ ଫାଳ ମଧ୍ୟ କରିପାରିବେ, ବାକି ମୁଁ ଏଇଭଳିଆ କଟ୍ କରିକି ନେଉଛି, ଯେମିତିକି ମସଲା ଆଉ ଲୁଣ ସବୁ, ତେଲ ସବୁ ତା ଭିତରକୁ ଏଣ୍ଟ୍ରି କରିପାରିବ। ଏଇଭଳିଆ ସବୁ ଲଙ୍କା ଗୁଡ଼ାକ ମୁଁ ଏଠି କାଟି କୁଟିକି ଗୋଟେ ପ୍ଲେଟ୍ରେ ନେଇଯିବି। ଏବେ ଏଠି ରସୁଣ କିଛି ଆଉ କିଛି ଅଦାକୁ ମୁଁ ସେଇ ସେମ୍ ପ୍ରୋସେସ୍ରେ, ମାନେ ଛଡ଼ିଆ ଛଡ଼ି କରିକି, ପରିଷ୍କାର କରିକିରି, ଡ୍ରାଏ କରିକିରି କାଟିକି ରଖିଛି। ଏଠି ଦେଖିପାରୁଥିବେ, ସାଇଡ଼୍ରେ ଲଙ୍କା ରଖିଛି, ଦେନ୍ କିଛି କାଟିକି ରସୁଣ ନେଇଛି ଆଉ ରହିଲା ଅଦା ଆମର କିଛି ସରୁ ସରୁ କରି କାଟିକି ନେଇଛି। ଏବେ ଚାଲନ୍ତୁ ଆମେ ଆଚାର ବନେଇବା ପ୍ରୋସେସଟା ରେଡ଼ି କରିବା। ମୁଁ ଏଠି ଗୋଟେ ବଡ଼ ପାତ୍ରଟେ ନେଇଯାଇଛି, ଯେମିତିକି ମୋତେ ଲଙ୍କା ଆଉ ସବୁ ମସଲା ଗୋଳାଗୋଳି କରିବା ସୁବିଧା ହେବ। ଏଠି ଲଙ୍କା ଗୁଡ଼ାକ ମୁଁ ଫାଷ୍ଟ ରଖିଦେଉଛି ସେ ବାଉଲରେ। ଦେନ୍ ମୁଁ ଏଥିରେ ଆଡ଼୍ କରୁଛି କଟା ଅଦା ଆଉ କଟା ରସୁଣ। ଏସବୁକୁ ଆମେ ଏକାଠି ମିକ୍ସ କରିବା। ଦେନ୍ କିଛି ହଳଦୀ ଗୁଣ୍ଡ ଏଥିରେ ଆଡ଼୍ କରିବା। ହଳଦୀ ଗୁଣ୍ଡ ଆଡ଼୍ କରିସାରିକିରି ଆମେ ଏସବୁକୁ ଭଲ ଭାବେ ଏକଦମ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ହାତରେ ବିଲକୁଲ ବି ଗୋଳେଇବେନି, କାହିଁକିନା ହାତରେ ଗୋଳେଇଲେ ଆଚାର ଖରାପ ହେବାର ବହୁତ ଚାନ୍ସେସ୍ ଅଛି। ସେଥିପାଇଁ ଏମିତି ଗୋଟେ ସ୍ପାଚୁଲା ନେଇକି ମୁଁ ଗୋଳେଇ ନେଉଛି। ଏବେ ଚାଲନ୍ତୁ ମସଲା ରେଡ଼ି କରିବା ଆଚାର ପାଇଁ। ସେଥିପାଇଁ ମୁଁ ନେଇଛି ଜିରା, ସୋରିଷ ଆଉ ମେଥି, ଗୋଲମରିଚ ଆଉ ପାନମଧୁରୀ। ଏସବୁକୁ ଆମେ ଏବେ ଚାଲନ୍ତୁ ରୋଷ୍ଟ କରିନେବା। ଦେଖନ୍ତୁ, ଗୋଟେ କଡ଼େଇ ବସେଇ ଦେଇଛି। ଫାଷ୍ଟ ମୁଁ ସୋରିଷଟାକୁ ହାଲକା ଟିକେ ଭାଜି ନେବି। ସୋରିଷଟା ଆମର ହାଲକା ଭାଜି ହେଇ ଆସିଲେ ଆମେ ଏଥିରେ ଆଉ ଯାହା ମସଲା ରହିଲା ଆଡ଼୍ କରିବା। ଏବେ ଚାଲନ୍ତୁ ଆମେ ଏଥିରେ ଜିରା ଆଡ଼୍ କରିବା। ମସଲା ଯେହେତୁ ଲଙ୍କାକୁ ଚାହିଁକି ଆପଣମାନେ ମସଲା ନେବେ, ମୁଁ ସେଥିପାଇଁ କିଛି କ୍ୱାଣ୍ଟିଟି ମେନସନ୍ କରୁନି। ଆଉ ଏଥିରେ ଏବେ ଆମେ ଆଡ଼୍ କରିବା ପାନମଧୁରୀ। ଦେଖିପାରୁଥିବେ, ପାନମଧୁରୀ ପକାଇକି ମଧ୍ୟ ଟିକେ ହାଲକା ଭାଜି ନେଉଛି। ଏବେ ଏଥିରେ ଆଡ଼୍ କରିବା ମେଥି। ମେଥି ଆଡ଼୍ କରିସାରିକି ମଧ୍ୟ ଆଉ ଟିକେ ଭାଜି ନେବା। ଆପଣମାନେ ଜାଣିପାରିବେ ମସଲାଟା ହେଇଗଲେ, କାହିଁକିନା ବଢ଼ିଆ ସ୍ମେଲ୍ ଆସିବ। ଦେନ୍ ଲାଷ୍ଟରେ ମୁଁ ଆଡ଼୍ କରୁଛି ଏଠି ଗୋଲମରିଚ, ଯେଉଁ 10-12ଟି କିମ୍ବା 12ରୁ 8ଟି ଖଣ୍ଡେ ମୁଁ ନେଇଛି, ସେଇଗୁଡ଼ାକୁ ହିଁ ମୁଁ ଆଡ଼୍ କରିଦେଲି। ବା ସବୁ ମୁଁ ଲଙ୍କା ଅନୁସାରେ ହିଁ ନେଇଛି। ଆପଣମାନେ ଚାହିଁଲେ ଆପଣମାନଙ୍କ ଲଙ୍କା ଅନୁସାରେ ହିଁ ନେଇପାରିବେ। ଏବେ ଦେଖନ୍ତୁ, ମସଲାଟା ଭଲସେ ରୋଷ୍ଟ ହେଇ ଆସିଲାଣି। ଗୋଟା ମସଲାକୁ ମୁଁ ଏବେ ଏଠି ଗୋଟେ ପାତ୍ରକୁ ବାହାର କରି ନେଉଛି। ବାହାର କରିସାରି କିଛି ଟାଇମ୍ ଆମେ ଏଠି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆମେ ତାକୁ ଗ୍ରାଇଣ୍ଡ କରିନେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ କଡ଼େଇରେ ଫାଷ୍ଟ ଏଠି ଗରମ କରିକି ସୋରିଷ ତେଲ କିଛି ଢାଳିବା। ସୋରିଷ ତେଲ କିଛି, ମତଲବ ସେଇ ଲଙ୍କା ଅନୁସାରେ ହିଁ ମୁଁ ନେଇଛି, କିନ୍ତୁ ଟିକେ ଅଧିକା କ୍ୱାଣ୍ଟିଟି ରହିଲେ ଆଚାରଟା ବେଶୀ ଭଲ ରୁହେ। ସେଥିପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇଛି। ସେଥିରେ ମୁଁ ଟିକେ ଆଡ଼୍ କରୁଛି ହେଙ୍ଗୁ। ହେଙ୍ଗୁ ଟିକେ ଆଡ଼୍ କଲେ ତା'ର ସ୍ମେଲ୍ଟା ବହୁତ ବଢ଼ିଆ ଆସେ ଆଚାରରେ, ତା ସହିତ ଆଚାରଟା ମଧ୍ୟ ଭଲ ରୁହେ। ସେଥିପାଇଁ ମୁଁ କିଛି ହେଙ୍ଗୁ ଆଡ଼୍ କରିକି ଏଇଟାକୁ ଭଲସେ ତତେଇ ନେଉଛି। ଦେଖିପାରୁଥିବେ, ଏଇଠି ତେଲର କଲର୍ ଚେଞ୍ଜ ହେଇ ଆସିଲାଣି। ତାମାନେ ଦେଖିକି ଏଇଠୁ ଜାଣିପାରୁଥିବେ, ତେଲଟା ଅଲରେଡ଼ି ହେଇ ଆସିଲାଣି। ଏବେ ତେଲଟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯେଉଁ ମସଲାକୁ ରଖିଥିଲେ, ସେଇଟା ଅଲରେଡ଼ି ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ ତାକୁ ଦର ଦର କରିକି ଗ୍ରାଇଣ୍ଡ କରିନେବା। ଫାଇନ୍ ପେଷ୍ଟ ପୁରା ବନେଇବେ ନାହିଁ, କାହିଁକିନା ଆଚାର ପାଇଁ ଟିକେ ଦର ଦର ଖଣ୍ଡ ହେଲେ ମସଲାଟା ବେଶୀ ଭଲ ରୁହେ। ଚାଲନ୍ତୁ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ତାକୁ ଦର ଦର ଛେଚା କରିକି ପେଷ୍ଟ ବନେଇ ନେବା, ମତଲବ ପାଉଡ଼ର ବନେଇ ନେବା। ପେଷ୍ଟ ତ ନୁହେଁ, ଡ୍ରାଏ ବାଲା ପାଉଡ଼ର ବନେଇ ନେବା। ଦେଖିପାରୁଥିବେ, ମୁଁ ଏଠି ରେଡ଼ି କରିନେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ କ'ଣ କ'ଣ ହେଉଛି, ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ, ମୁଁ ଯେଉଁ ଗୋଳେଇକି ରଖିଥିଲି ଲଙ୍କା, ହଳଦୀ ଆଉ ଅଦା ରସୁଣ, ଏସବୁକୁ ଗୋଟେ ସାଇଡ଼୍ କରି ରଖିଦେଇଥିଲି। ଏବେ ସେଥିରେ ମୁଁ ଆଡ଼୍ କରିବି ସ୍ୱାଦ ଅନୁସାରେ ଲୁଣ। ଲୁଣ ଆପଣ ଦେଖିକି କ୍ୱାଣ୍ଟିଟି ନେବେ, କାହିଁକିନା ଆମକୁ ବ୍ଲାକ୍ ସଲ୍ଟ ବି ଆଡ଼୍ କରିବାର ଅଛି। ନାଇଁ ତ ଏପଟୁ ଲୁଣ ଯଦି ଅଧିକା ହେଇଯିବ, ଦେନ୍ ଲୁଣିଆ ହେଇଯିବ ଆଚାର। ଏବେ ଚାଲନ୍ତୁ ଆମେ ଏଥିରେ ଆଡ଼୍ କରିବା କିଛି କାଶ୍ମୀର ଚିଲି ପାଉଡ଼ର। କାଶ୍ମୀର ଚିଲି ପାଉଡ଼ର ଏଇଥିପାଇଁ ମୁଁ ଆଡ଼୍ କଲି, ଆଚାରର କଲର୍ଟା ବହୁତ ବଢ଼ିଆ ଆସେ। କାଶ୍ମୀର ଚିଲି ପକାଇ ସାରିଲା ପରେ ମୁଁ ଏବେ ଏଥିରେ ଆଡ଼୍ କରିବି ଆମର ବ୍ଲାକ୍ ସଲ୍ଟ। ଯେଉଁ କହିଥିଲି, ବ୍ଲାକ୍ ସଲ୍ଟ ମୋତେ ବଢ଼ିଆ ଫ୍ଲେଭର୍ ଦେଇଥାଏ। ଦେନ୍ ମୁଁ ଏଥିରେ ଆଡ଼୍ କରିବି କିଛି ଆମଚୁର ପାଉଡ଼ର। ଆମଚୁର ପାଉଡ଼ରଟା ଖଟା ଅଂଶ ଥାଏ, ସେଥିପାଇଁକା ଆଚାର ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ। ଏବେ ମୁଁ ଏଥିରେ ଆଡ଼୍ କରିବି ଆଚାର ପାଇଁ ଯେଉଁ ମସଲା ରେଡ଼ି କରିକି ରଖିଥିଲି, ସେଇ ମସଲାକୁ ସବୁଗୁଡ଼ା ପକାଇଦେବି। ଏସବୁ ପକାଇ ସାରିଲା ପରେ ଫାଇନାଲି ମୁଁ ଏଠି କିଛି ଲେମ୍ବୁ ରସ ନେଉଛି। ଆପଣମାନେ ଚାହିଁଲେ ଲେମ୍ବୁ ରସ ଜାଗାରେ ଭିନେଗାର ନେଇପାରିବେ, ଯେଉଁଟା ଆଚାରକୁ ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ, ତା ସହିତ ବହୁତ ଦିନ ପର୍ଯ୍ୟନ୍ତ ପ୍ରିଜର୍ଭ କରିବାରେ ସାହାଯ୍ୟ କରିଥାଏ। ଲାଷ୍ଟଲି ମୁଁ ଏଥିରେ କିଛି ଜୁଆଣି ଆଡ଼୍ କରୁଛି। ଜୁଆଣିଟା ଆଡ଼୍ କଲେ ଆଚାରରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତା'ର ଜୁଆଣିର ସ୍ମେଲଟା ବହୁତ ବଢ଼ିଆ ଟେଷ୍ଟ ଦେଇଥାଏ। ଏବେ ଚାଲନ୍ତୁ, ଆମେ ଏସବୁ ବଢ଼ିଆ ଭାବେ ମିଶାଇ ନେବା। ଦେଖିପାରୁଥିବେ, ସେଇ ସେମ୍ ପ୍ରୋସେସ୍ରେ, ମାନେ ସେଇ ସ୍ପାଚୁଲାରେ ମୁଁ ଏଠି ବଢ଼ିଆ ସେ ଗୋଳେଇ ନେଉଛି। ହାତ ବିଲକୁଲ ଲଗେଇବେ ନାହିଁ। ହାତ ଲଗେଇଲେ ଆଚାର ସତରେ ବହୁତ ଜଲ୍ଦି ଖରାପ ହେଇଯିବ। ବହୁତ ଦିନ ପର୍ଯ୍ୟନ୍ତ ସେଭ୍ ହେଇକି ବିଲକୁଲ ବି ରହିପାରିବନି। ସେଥିପାଇଁ ଦୟାକରି ଏମିତି ସ୍ପାଚୁଲାରେ ହିଁ ଗୋଳେଇ ନେବେ। ଫାଇନାଲି ଗୋଳାଗୋଳି ତ ଏଠି କମ୍ପ୍ଲିଟ୍ ହେଇଗଲାଣି, ଦେଖିପାରୁଥିବେ। ଏବେ ଚାଲନ୍ତୁ, ଆମେ ଏଠି ଯେଉଁ ରଖିଥିଲି ସୋରିଷ ତେଲ ଗୋଟେ ସାଇଡ଼୍ରେ ଗରମ କରିକି, ମତଲବ ସେ ଥଣ୍ଡା ହେଇ ଆସିଲାଣି। ଏବେ ସୋରିଷ ତେଲକୁ ଆମେ ଏଠି ଆଡ଼୍ କରିଦେବା। ଫ୍ରେଣ୍ଡସ୍, ସୋରିଷ ତେଲ କମ୍ପ୍ଲିଟ୍ ଆଡ଼୍ କରିବେ ନାହିଁ, କାହିଁକିନା କମ୍ପ୍ଲିଟ୍ ଆଡ଼୍ କରିଦେଲେ ଲାଷ୍ଟରେ ଆମେ ଆଡ଼୍ କରିବା ପାଇଁକା ଆଉ ସୋରିଷ ତେଲ ବଳି ନଥିବ। ସେଥିପାଇଁକା ଆମେ ଏଠି ଅଧା ସୋରିଷ ତେଲ ଆଡ଼୍ କରିବା, ମାନେ ଅଧାରୁ ଟିକେ ଅଧିକା ସୋରିଷ ତେଲ ଆଡ଼୍ କରିକି ଗୋଳେଇ ନେବା। ଦେନ୍ ଆମେ ଲାଷ୍ଟ ପାଇଁ ଆଉ ଟିକେ ତେଲ ରଖିବା। ଦେଖନ୍ତୁ, ସୋରିଷ ତେଲଟା ଦେଇକି ମୁଁ ଏଠି ବହୁତ ବଢ଼ିଆ ସେ ଗୋଳେଇ ନେଉଛି, ଦେଖିପାରୁଥିବେ। ଏସବୁକୁ ଆମେ ବଢ଼ିଆ ଭାବେ ମିକ୍ସ କରି ନେବା। ଫ୍ରେଣ୍ଡସ୍, ଫାଇନାଲି ଏଠି ଆମର ଆଚାରଟି ବନି ରେଡ଼ି ହେଇଯାଇଛି। ଦେଖିପାରୁଥିବେ, କେତେ ୟମି ୟମି ଆଚାର ଏଠି ବନି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ଆମେ ଗୋଟେ କାଚ ଜାର୍କୁ ଏଇଟା ଆଚାରଟା ବାହାର କରିନେବା। କାଚ ଜାର୍ଟା ମାନେ ଆଚାର ରଖିବା ପୂର୍ବରୁ କାଚ ଜାର୍ ଫାଷ୍ଟ ମଏଶ୍ଚର ଫ୍ରି ହେବା ନିହାତି ଜରୁରୀ, କାହିଁକିନା ଆଚାରଟା ବହୁତ ଦିନ ପର୍ଯ୍ୟନ୍ତ ପ୍ରିଜର୍ଭ ହେଇକି ରହିପାରିବ। ଯଦି କାଚରେ ପାଣି ରହିଯାଇଥିବ, ଦେନ୍ ଆଚାରଟା ଖରାପ ହେଇଯିବ। ସେଥିପାଇଁ ମୁଁ ଏଠି କାଚ ଜାର୍କୁ ଧୋଇକିରି ଖରାରେ କିଛି ଟାଇମ୍ ଏକ୍ସପୋଜ୍ କରିଥିଲି। ସେଇଥିପାଇଁକା ଏଇଟା ମଏଶ୍ଚର ଫ୍ରି ହେଇକିରି ପୁରା ରେଡ଼ି ଅଛି। ଏବେ ଚାଲନ୍ତୁ, ଜାର୍କୁ ଆମେ ଆଚାରଟା ବାହାର କରି ନେବା। ଦେଖିପାରୁଥିବେ, ଆଚାରଟା ସାଇଡ଼୍ରେ ବନେଇକି ରେଡ଼ି କରି ରଖିଦେଇଛି। ଏବେ ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ କରିକି ଆମେ କାଚ ଜାର୍କୁ ସବୁ ଆଚାର ବାହାର କରିନେବା। ଆଚାର ବାହାର କରି ସାରିଲା ପରେ ଆମେ ୟାକୁ ଚାହିଁଲେ ଦିନେ 2 ଦିନ ଖରାରେ ମଧ୍ୟ ରଖିପାରିବା, ନାଇଁ ତ ଆମେ ଘରେ ସେଭ୍ କରିକି ମଧ୍ୟ କିଛି 6 ମାସ ହଉ, ବର୍ଷ ହଉ, ଆମେ ରଖିକି ଆଚାରକୁ ଏନ୍ଜୟ କରିପାରିବା। ଫ୍ରେଣ୍ଡସ୍, ଏବେ କୁହନ୍ତୁ ମୋର ଏଇ ରେସିପିଟି କେମିତି ଲାଗିଲା? ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ହଁ, କମେଣ୍ଟ ବକ୍ସରେ ମୋ ସହିତ ଆପଣଙ୍କ ଏକ୍ସପିରିଏନ୍ସ ନିଶ୍ଚୟ ସେୟାର କରିବେ। ଆପଣମାନେ ଏଇଭଳିଆ ନୂଆ ନୂଆ ରେସିପିର ନୋଟିଫିକେସନ୍ ଯଦି ପାଇବା ପାଇଁ ଚାହୁଁଛନ୍ତି, ଦେନ୍ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ନ୍ୟୁ ଦେଖୁଛନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ବିଲକୁଲ ବି ଭୁଲିବେନି, ଯଦ୍ୱାରା କି ଆପଣମାନେ ମୋର ଏଭ୍ରି ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ ଆଉ ମୋର ଏଭ୍ରି ରେସିପିକୁ ଏନ୍ଜୟ କରିପାରିବେ। ଏବେ ଫାଇନାଲି ବିଦାୟ ନେବାର ସମୟ। ଦେଖନ୍ତୁ, କେତେ ସୁନ୍ଦର ରେସିପି ବନି ତ ରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ଆଗକୁ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ଦେନ୍ ସେ ପର୍ଯ୍ୟନ୍ତ ପାଇଁ bye bye, thanks for watching.